ସୁନ୍ଦରଗଡ଼ ସହରର ବଡ଼ବଜାର ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ବ୍ଲାକମେଲିଂ କରି ଟଙ୍କା ମାଗିବା ଅଭିଯୋଗରେ ଜଣେ ଲୋକକୁ ଗିରଫ କଲା ସୋନପୁର ପୋଲିସ। ଉକ୍ତ ମହିଳାଙ୍କ ଅଶ୍ଳୀଳ ଭିଡିଓ ମାଧ୍ୟମରେ ବ୍ଲାକମେଲିଂ କରି ପ୍ରାୟ 378,100 ଟଙ୍କା ନେଇଥିଲା ଅଭିଯୁକ୍ତ। ତା ସହ ମହିଳାଙ୍କୁ ବ୍ଲାକମେଲିଂ କରି ଶାରୀରିକ ସମ୍ପର୍କ ରଖିବାକୁ କହିଥିଲା, ନଚେତ ଅଶ୍ଳୀଳ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବାକୁ ଧମକ ଦେଇଥିଲା। ଏନେଇ ମହିଳା ଜଣକ ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଭୟରେ ଅଭିଯୁକ୍ତଙ୍କୁ ବିଭିନ୍ନ କିସ୍ତିରେ ଫୋନ୍ ପେ ମାଧ୍ୟମରେ ଟଙ୍କା ଦେଇଥିଲେ। ତେବେ ଗତକାଲି ପୀଡ଼ିତା ମହିଳା ଜଣକ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୋନପୁର ପୋଲିସ ଏନେଇ କେସ୍ ନମ୍ବର 202/2023 ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ଜଣକ ହେଲେ ଛତିଶଗଡ଼ ରାଜ୍ୟ ବାଗବାହାର ଥାନା ଅଞ୍ଚଳର ଯୋଗିନ୍ଦ୍ର ସୋନି। ତେବେ ପୋଲିସର ଏକ ଟିମ୍ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଜଣେ ହାଉସୱାଇଫ୍ ଯାହାଙ୍କ ସ୍ୱାମୀ ବରହମପୁରରେ ବିଜନେସ୍ କରନ୍ତି, ସେ ଗତକାଲି ସନ୍ଧ୍ୟାରେ ସୋନପୁର ଥାନାରେ ଆସିକି ଗୋଟିଏ ରିପୋର୍ଟ ଦେଲେ। ତାଙ୍କୁ ଯୋଗେନ୍ଦ୍ର ସୋନି ବୋଲି ବାଗପରା, ଯେଉଁଟାକି ମହାସମୁନ୍ଦ ଜିଲ୍ଲା ଛତିଶଗଡ଼ର ଗୋଟିଏ ପିଲା, ମୋବାଇଲରେ କିଛି ଫଟୋ କ୍ୟାପ୍ଚର କରି ତାକୁ ଡବଲ କରି ଏବଂ କିଛି ନ୍ୟୁଡ୍ ଜିନିଷ ସେଥିରେ ଏଡ୍ କରି ତାକୁ ବାରମ୍ବାର ବ୍ଲାକମେଲ୍ କରୁଛି ଏବଂ ସେ ଭୟଭୀତ ହୋଇ ତାଙ୍କ ସ୍ୱାମୀଙ୍କୁ ନ ଜାଣି ସେଥିରୁ ନିସ୍ତାର ପାଇବା ପାଇଁ ଏପ୍ରିଲ ମେ ମାସରେ ଏହି ବର୍ଷର 78,100 ତିନିଟା କିସ୍ତିରେ ତାକୁ ଫୋନ୍ ପେ ଜରିଆରେ ଦେଇଥିଲେ। କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନ ହୋଇ ପୁଣି ତାଙ୍କର ସେ ବ୍ଲାକମେଲିଂ ପ୍ରାକ୍ଟିସ୍ ଜାରି ରଖିଥିଲା ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ଏହି ନେକେଡ଼୍ ଫଟୋ ପଠାଇଥିଲା ବରହମପୁରକୁ ଏବଂ ଧମକ ଦେଇଥିଲା ଯଦି ତାଙ୍କୁ ପଇସା ନ ଦିଆଯାଏ ସେ ପୁଣି ତାକୁ ଭାଇରାଲ କରିବ। ତା ସ୍ୱାମୀ ସେଥିରେ ଭୟଭୀତ ହୋଇଥିଲେ। ଖାଟୁ ବୋଲି ଗୋଟେ ଜାଗା ରାଜସ୍ଥାନ, ସେଇଠି ଏ ବ୍ଲାକମେଲର ଯୋଗେନ୍ଦ୍ର ସୋନି ତାଙ୍କୁ ସେଠିକି ଆସିବା ପାଇଁ କହିଥିଲା ଏବଂ ସେଇ ଜାଗାରେ, ସେଇଟା ବାବାଧାମ ବୋଲି ଗୋଟେ ଜାଗା ଅଛି ଖାଟୁ, ସେଇଠି ୟାଙ୍କ ସ୍ୱାମୀ ଯାଇଥିଲେ ଏବଂ 2,00,000 ତାଙ୍କୁ ଦେଇଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ ଭାଇ ଏସବୁ ଜିନିଷ କରୋନା। ୟାପରେ କିନ୍ତୁ ବ୍ଲାକମେଲରର ସାହସ ଆହୁରି ବଢ଼ି ଯାଇଥିଲା, ସେ ପୁଣି ତାଙ୍କ ସ୍ୱାମୀଙ୍କୁ ପୁଣି ବ୍ଲାକମେଲ୍ କଲା ଏବଂ ବରହମପୁର ଯାଇକି ପହଞ୍ଚିଗଲା। ତାଙ୍କର ସେଇ ଶ୍ୟାମ ବାବାଙ୍କର ଝଣ୍ଡା ଦେବା ବାହାନାରେ ସେ ବରହମପୁରରେ ପହଞ୍ଚିଗଲା ଏବଂ ଏ ଯେଉଁ ଭିକ୍ଟିମ୍ ଯିଏ ଲେଡ଼ି ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରିଥିଲା ଏବଂ ସେକ୍ସୁଆଲ ଫେଭର ସେ ଡିମାଣ୍ଡ କରିଥିଲା। କିନ୍ତୁ ଏ ଲେଡ଼ି କୌଣସି ପ୍ରକାର ଦବି ନ ଯାଇକି ପ୍ରତିବାଦ କରିଥିଲେ ଏବଂ ସେ ତାଙ୍କର ତଣ୍ଟିକି ଦବେଇଥିଲା ଏବଂ ବହୁତ କଷ୍ଟରେ ସେ ତାଙ୍କ କବଳରୁ ବଞ୍ଚିଥିଲା। କିନ୍ତୁ ତାଙ୍କ ସ୍ୱାମୀକି ଧମକେଇକି ସେ ତାଙ୍କ ପାଖରୁ ପୁଣି 1,00,000 ନେଇଯାଇଥିଲା। ଏମିତି 3,78,100 ସେ ତାଙ୍କ ପାଖରୁ ବ୍ଲାକମେଲ୍ କରିକି ଏକ୍ସଟ୍ରଟ୍ କରିଥିଲା। ୟା ପରେ ମଧ୍ୟ ସିଏ ତାର ଏଇ ଯେଉଁ ବ୍ଲାକମେଲିଂ ଟାକ୍ଟିକ୍ ଜାରି ରଖିଥିଲା, ବାଧ୍ୟ ହୋଇକି ସେମାନେ ପୋଲିସର ଆଶ୍ରୟ ନେଇଥିଲେ ଏବଂ ଗତକାଲି ସୋନପୁର ଥାନାରେ 202 କେସ୍ ଦାୟର ହୋଇଥିଲା ଏବଂ କାଲି ସନ୍ଧ୍ୟାରେ ଏଇଟା ହେଲା ପରେ ଆମର ସ୍ପେଶାଲ ଟିମ୍କୁ ଆମେ ପଠାଇଥିଲୁ ଏବଂ ତାକୁ ଛତିଶଗଡ଼ ଯିବାକୁ ପଡ଼ିଲାନି, ଯେହେତୁ କାଲି ଜନ୍ମାଷ୍ଟମୀ ଥିଲା। ଉକ୍ତ ଆସାମୀ କାଲି ଟିଟିଲାଗଡ଼ ଆସିଥିଲା ଏବଂ ତାକୁ ସେଠି ଲୋକେଟ୍ କଲା ଷ୍ଟେସନ୍ ପାଖରେ ଏବଂ ସ୍ପେଶାଲ ସ୍କ୍ୱାଡ଼ ତାକୁ ସେଠି କ୍ୟାପ୍ଚର କଲେ ଏବଂ ସେଠି ତାକୁ ଆରେଷ୍ଟ କରିକି ନେଇକି ଆସିଲେ। ତା ପାଖରୁ 2 ମୋବାଇଲ୍ ସିଜ୍ ହେଇଛି, ଯେଉଁଥିରେ ଏଇ ସବୁ କନ୍ସର୍ନ ଯେତେ ସବୁ ନ୍ୟୁଡ଼ିଟି ଏବଂ ଯେତେ ସବୁ ନେକେଡ଼୍ ଫଟୋ ଯେଉଁଟା ସେ ପଠାଇଥିଲା ବିଭିନ୍ନ ଲୋକକୁ ଭାଇରାଲ କରିଥିଲା ସେଗୁଡ଼ାକ ଜବତ ହେଇଛି। ଆମେ ତାକୁ ଫର୍ଦର ଇନ୍ଭେଷ୍ଟିଗେସନ୍ରେ ପଠାଇବୁ, ଫରେନ୍ସିକ୍କୁ ପଠାଇବୁ। ଆଜି ଆମେ ତାକୁ ମେଡ଼ିକାଲ ଏକ୍ସାମିନେସନ୍ ପରେ ଆଜି ତ ଆମେ କୋର୍ଟ ଚାଲାଣ କରୁଛୁ।